जेल ଭିତରେ ଚାଲିଛି କଣ ବିଚାର ଦିନ କଏଦିଙ୍କ ହାତରେ ମଦ ବୋତଲ ସିଗାରେଟ ଜେଲ ଭିତରକୁ ସେ ମଦ କୁହନ୍ତୁ ସିଗାରେଟ କୁହନ୍ତୁ ମୋବାଇଲ ଏସବୁ ଜିନିଷ ଯାଉଛି କେମିତି ସୋସିଆଲ ମିଡିଆରେ ଘୁରି ବୁଲୁଛି କଏଦିଙ୍କ ଏ ଫଟୋ ଜେଲରେ ବିନ୍ଦାସ ବୁଲୁଛନ୍ତି ହତ୍ୟା ଅଭିଯୁକ୍ତ ଯୋଉଠି ବନ୍ଦୀ ଭିତରେ ଶାଳା ଭିତରେ ଯଦି ଏ କାର୍ଯ୍ୟ ଚାଲିବ ତାହେଲେ ଏଠୁ ଆଉ ଗୋଟେ ଦୁର୍ଭାଗ୍ୟ ଆଉ ଦୁଃଖର ଘଟଣା କିଛି ନାହିଁ ଢେଙ୍କାନାଳ ଜେଲରେ ଜମୁଛି କଏଦୀଙ୍କ ଆସର ଏ ବିଷୟରେ ଜେଲ କର୍ତ୍ତୃପକ୍ଷଙ୍କ ପାଖରେ ଅଛି ତ ଖବର ଟିକେ ଭଲ କରି ଦେଖନ୍ତୁ ବିଚାରାଧୀନ କଏଦୀଙ୍କ ହାତରେ ମଦ ବୋତଲ ଓ ସିଗାରେଟର ଫଟୋ କେବଳ ମଦ ବୋତଲ ସିଗାରେଟ ନୁହେଁ ଭୋଜିର ଆସର ବି ଜମୁଛି ଜେଲ ଭିତରେ ଏ କଳା ଡ୍ରେସ୍ ପିନ୍ଧା ମଦ ବୋତଲ ଧରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବ୍ୟୋମକେଶ ବିଶ୍ୱାଳ ଓ ଧଳା ଡ୍ରେସ୍ ପିନ୍ଧା ସିଗାରେଟ୍ ଧରିଥିବା ବ୍ୟକ୍ତି ହେଲେ ରାକା ଦୁଇ ଜଣ 2017 ପଞ୍ଚାୟତ ନିର୍ବାଚନରେ ତରଭାରେ ବହୁ ଚର୍ଚ୍ଚିତ ସଲମାନ ରାଉତ ମର୍ଡର କେସ୍ର ଅଭିଯୁକ୍ତ ଏବେ ଏମାନେ ଜେଲରେ ବିନ୍ଦାସ ବୁଲୁଛନ୍ତି ଭୋଜି କରୁଛନ୍ତି ମଦ ଆଉ ସିଗାରେଟର ଆସର ବି ଜମୁଛି ତେବେ ଏବେ ଯେଉଁ ଫଟୋ ଦେଖିଲା ବେଳକୁ ଢେଙ୍କାନାଳ ଜେଲରେ ଗୋଟେ ଫଟୋ ଭାଇରାଲ ହେଉଛି ଯେ ଜଣେ ସେମିତି ବିଚାରାଧୀନ ଇଏ ବନ୍ଦୀ ସିଏ ତାଙ୍କର ବିଭିନ୍ନ ବୋଧେ ସେଲ୍ଫି ଫେଲ୍ଫି ନେଇକି ପୋଜ୍ ଦେଉଛନ୍ତି ସେ ଗୋଟେ ମନ୍ଦିର ପାଖରେ ଗୋଟେ ଛିଡ଼ା ହେଇଛନ୍ତି ମଦ ବୋତଲ ଧରିଛନ୍ତି ସିଗାରେଟ୍ ଧରିଛନ୍ତି ଇଏ ତେବେ କଥା ଉଠୁଛି ଯେ ସେ ଜେଲ୍ ଭିତରକୁ ସେ ମଦ କୁହନ୍ତୁ ସିଗାରେଟ୍ କୁହନ୍ତୁ ମୋବାଇଲ ଏସବୁ ଜିନିଷ ଯାଉଛି କେମିତି ଜେଲ୍ ଭିତରକୁ ସେ ମଦ କୁହନ୍ତୁ ସିଗାରେଟ୍ କୁହନ୍ତୁ ମୋବାଇଲ ଏସବୁ ଜିନିଷ ଯାଉଛି କେମିତି ହଁ ଯେଉଁଟାକି ଭୁବନେଶ୍ୱର ମେଟ୍ରୋପଲିଟାନ ଇଏରେ ଆମେ ଶୁଣୁଥିଲୁ ସେ ବର୍ତ୍ତମାନ ଢେଙ୍କାନାଳରେ ଦେଖାଗଲାଣି ତେଣୁ ବର୍ତ୍ତମାନ ଜେଲ୍ ଗୁଡ଼ିକୁ ଯେଉଁ ଭାବୁଥିଲେ ଆମେ ଗୋଟେ ସୁରକ୍ଷିତ ଯାନ ଏଠି ପୁରା କଠୋର ଅନୁଶାସନ ଭିତରେ ସେ ଚାଲୁଛି ଏଠି ଦେଖିଲେ ଜଣାପଡ଼ୁଛି ବୋଧେ ସେ ଜିନିଷ ସେ ଏଇ ବର୍ଷ ହଉ ଆର ବର୍ଷ ହଉ କି କେବେକାର ହଉ ତା ଭିତରକୁ ଏ ଜିନିଷ ଯାଉଛି କେମିତି ତେଣୁ ଏଇଗୁଡ଼ା ଯଦି ଇଏ ନ ରହିବ ଯେମିତି ଆମେ ଆଗରୁ ଶୁଣୁଥିଲୁ ସବୁ ବଡ଼ ବଡ଼ ଡନ୍ ସବୁ ସେ ଯେଉଁ ମୋବାଇଲ ଫୋବାଇଲ ରଖି ଜେଲ୍ ଭିତରକୁ ତାଙ୍କ ସାମ୍ରାଜ୍ୟ ଚଳାଉଥିଲେ ତେଣୁ ତାଙ୍କୁ ଇଏ କରିକି ଜେଲ୍ ଭିତରେ ରଖିଲେ ଯଦି ସେଠିକି ରହିବ ମୋବାଇଲ ଧରିକି କି ମଦ ଇଏ କରିକି ଯଦି ଚଲେଇବେ ତାହେଲେ ତ କିଛି ମୂଲ୍ୟ ରହିବନି ତେଣୁ ୟାରି ଉପରେ ଅନୁସନ୍ଧାନ କରିବାର ଅଛି ଯଦି ଏଭଳି ଏଇ ଜିନିଷ ସତ୍ୟ ଥାଏ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା କେମିତି ତା ଭିତରକୁ ଯାଉଛି କ'ଣ ହେଉଛି ଅଭିଯୋଗ ହୋଇଛି ମୋବାଇଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଅବାଧରେ ଯାଉଛି ଜେଲ୍କୁ ଏଠି ପ୍ରଶ୍ନ ଉଠୁଛି ଏତେ ସବୁ କାଣ୍ଡ ଜେଲ୍ ଭିତରେ କେମିତି ହେଉଛି ଏ ବିଷୟରେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଖବର ଅଛି ତ ନା ସବୁ ଜାଣି ଚୁପ୍ ବସିଛନ୍ତି ଜେଲ୍ କର୍ତ୍ତୃପକ୍ଷ କଥା ହେଉଛି ଯେତେବେଳେ ବନ୍ଦୀଶାଳା ଭିତରେ ଯେତେବେଳେ ଅପରାଧୀ ମଦ ବୋତଲ ଧରିକି ଠିଆ ହେଇଛନ୍ତି ସିଗାରେଟ୍ ଖାଉଛନ୍ତି ଧୂମ୍ରପାନ କରୁଛନ୍ତି ବିଭିନ୍ନ କଥା ଏଇଟା ଜେଲ୍ ପରିସର ଭିତରେ ହେଉଛି କିଭଳି ଇଏ ଗୋଟେ ପ୍ରଶ୍ନ ଯଦି ହେଉଛି ଏସବୁ ତାଙ୍କ ପାଖକୁ ଯାଉଛି କିଭଳି ଭାବରେ ଗୋଟେ ଇଏ ବି ମଧ୍ୟ ପ୍ରଶ୍ନ ତେଣୁ ୟା ଭିତରେ ଜେଲ୍ର କୌଣସି ଲୋକଙ୍କ ସମ୍ପୃକ୍ତି ନଥିଲେ ଜିନିଷଟା ଜେଲ୍ରେ ପହଞ୍ଚିବ କିଭଳି ତେଣୁ ବର୍ତ୍ତମାନ ଏଥିରେ ପୁରୁଣା ବା ଅମୁକ କଥା କହିକିରି ନିଜର ଦାୟିତ୍ୱରୁ ଖସିଯିବାଟା ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଅପରାଧ ଏ ମାମଲାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏହାର ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢିବୁ ମୁଁ ତ ବିପିଟି ପଢିବି ଆଚ୍ଛା ଆମେ କୋଉଠି ପଢିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।